ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଇଚ୍ଛାପୁରସ୍ଥିତ ମାଉସୀ ମା ମନ୍ଦିର ନିକଟରୁ ହଜାର ହଜାର ହିନ୍ଦୁ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରି ତିମି ମୁହାଣୀ ରାମ ମନ୍ଦିରରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିବା ଶ୍ରଦ୍ଧାଳୁମାନଙ୍କ ସହର ମଧ୍ୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା ବିତରଣ କରାଯାଇଥିଲା। ସେହିପରି ସ୍ଥାନୀୟ ପୁରୁଣା ମଟର ଷ୍ଟାଣ୍ଡଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଥଣ୍ଡା ପାନୀୟ ବିତରଣ କରାଯାଇଥିଲା। କରୋନା କଟକଣା ପାଇଁ ଗତ ଦୁଇ ବର୍ଷ ଧରି ଏହି ଶୋଭାଯାତ୍ରା ବନ୍ଦ ଥିବାରୁ ଚଳିତ ବର୍ଷ ଏଥିରେ ଅଂଶଗ୍ରହଣ କରିଥିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସେଥିରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମେତ ବିଭିନ୍ନ ରାଷ୍ଟ୍ରୀୟବାଦୀ ସଂଗଠନ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୀର ମହମ୍ମଦ ଜାବିର, କେନ୍ଦ୍ରାପଡ଼ା। ଏଇଟା କାର୍ଯ୍ୟକ୍ରମ ହିନ୍ଦୁ ଭାଇମାନଙ୍କର ଯେଉଁ ନୂଆବର୍ଷ ଯେଉଁଟାକୁ କୁହାଯାଉଛି ସେଇଟା ମନାଉଛନ୍ତି। ଆମେମାନେ ତାଙ୍କୁ ଥଣ୍ଡା ପାଣି ତାଙ୍କୁ ପିଲାମାନେ ଦେଉଛନ୍ତି, ତାଙ୍କୁ ଖରାବେଳେ ମାନେ ଯାଉଛନ୍ତି, ତ ଭଲ ଲାଗୁଛି ଆଜ୍ଞା। ଏଇଟା ହିନ୍ଦୁ ମୁସଲିମ ଭାଇଚାରା ହିସାବରେ କାମ ହେଉଛି ଆଜ୍ଞା, ଭଲ ପରମ୍ପରା ହେଉଛି ଆଜ୍ଞା, ଗୋଟା ବହୁତ ଭଲ ଲାଗୁଛି ଆଜ୍ଞା। ପିଲାମାନେ ସବୁ ଲାଗିଛନ୍ତି, ଆମର ପିଲାମାନେ ସବୁ ଦେଉଛନ୍ତି ଆଜ୍ଞା ଥଣ୍ଡା, ବହୁତ ଭଲ ଅଛି ଆଜ୍ଞା, ବହୁତ ଭଲ ହିସାବରେ ଚାଲିଛି କାମ ଆମର। ଆମେ ସବୁ ଠିଆ ହେଇଛୁ, ପିଲାମାନେ ଯାଉଛନ୍ତି ହେଲା ଆଜ୍ଞା, ଧନ୍ୟବାଦ ସହ ଆଜ୍ଞା। ମହେଶ ସାହୁ, ରାଜ୍ୟ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା। ଆଜି ଦେଖନ୍ତୁ, କେନ୍ଦ୍ରାପଡ଼ାରେ ପବିତ୍ର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ ଆଜି ହିନ୍ଦୁ ଏକତା ଯାତ୍ରା ଥିଲା। ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ସବୁ ହିନ୍ଦୁମାନେ ଏକାକାର ହୋଇଥିଲେ। କେବଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ଆମେ ଆମର ଧର୍ମ ଆଉ ସଂସ୍କୃତିକୁ କେମିତି ସୁରକ୍ଷା ଦେଇପାରିବା, କୌଣସି ବି ପରିସ୍ଥିତିରେ ଆମେ ଏକ ହେବା, ଅନ୍ୟମାନଙ୍କୁ ଆକ୍ରମଣ ପାଇଁ ନୁହଁ, ଆକ୍ରମଣକାରୀଙ୍କ ତ ପାଖରୁ ଆମର ନିଜର ଧର୍ମ ସଂସ୍କୃତିକୁ ନିଜର ମା ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏ ଉଦ୍ଦେଶ୍ୟରେ ଆଜି ହିନ୍ଦୁ ଏକତା ଯାତ୍ରା ହୋଇଥିଲା। ମୋତେ ଲାଗୁଛି ଏ ବାର୍ତ୍ତା ସେଇମାନଙ୍କର ଗାତ୍ରଦ୍ରାହ କରୁଥିବ ଯେଉଁମାନେ ଏଇ ରାମନବମୀରେ, ଆପଣ ଦେଖିଥିବେ କିଛି ଅରାଜକ ତତ୍ତ୍ୱମାନେ ରାମନବମୀରେ ବିଶାଳ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ଯାଉଥିଲା ବେଳେ ସେମାନେ ଢେଲା ମାଡ଼ କରିବା, ପଥର ମାଡ଼ କରିବା, ବିଶୃଙ୍ଖଳା ସୃଷ୍ଟି କରିଥିବେ। ମୋତେ ଲାଗୁଛି ଆଜି କେନ୍ଦ୍ରାପଡ଼ାର ଏ ବାର୍ତ୍ତା ସେମାନଙ୍କୁ ନିଶ୍ଚିତ କଷ୍ଟ ଦେଉଥିବ, ଆଉ ଆମେ ସାବଧାନ କରିଦେବା ପାଇଁ ଚାହୁଁଛୁ। ହିନ୍ଦୁମାନେ ନିରୀହ ହୋଇପାରନ୍ତି କିନ୍ତୁ ନିର୍ବଳ ନୁହନ୍ତି, ଏକଥା ସେମାନେ ବୁଝିଯିବା ଦରକାର। ଏ ହିନ୍ଦୁ ଏକତାର ବାର୍ତ୍ତା ଯାଉଛି ଆମେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟର ଧର୍ମକୁ ସମ୍ମାନ ଦେବା ଏବଂ ନିଜ ଧର୍ମର ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହେବା, ଇଏ ହେଉଛି ହିନ୍ଦୁ ଏକତାର ମୁଖ୍ୟ ବାର୍ତ୍ତା। ଯୁବକମାନଙ୍କ ପାଇଁ ଗୋଟିଏ ବାର୍ତ୍ତା, ଆଜି ଦିନରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଅଛି, ଯେଉଁଭଳି ଭାବରେ ଲଭ୍ ଜିହାଦର ଶିକାର ହେଉଛନ୍ତି ଆମ ଝିଅ ବୋହୂମାନେ, ମୁଁ ସବୁ ଯୁବବନ୍ଧୁମାନଙ୍କୁ ଆଗ୍ରହ କରିବି, ଆହ୍ୱାନ କରିବି, ଆପଣମାନେ ନିଜର କର୍ମଧନ୍ଦା ସବୁ କରନ୍ତୁ କିନ୍ତୁ ନିଜର ଧର୍ମ ସଂସ୍କୃତି ଏବଂ ଆମ ମା ଭଉଣୀମାନଙ୍କର ଇଜ୍ଜତକୁ ରକ୍ଷା କରିବା ପାଇଁ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ, ଅନ୍ୟମାନଙ୍କୁ ଆକ୍ରମଣ କରନ୍ତୁ ନାହିଁ କିନ୍ତୁ ଯିଏ ଆକ୍ରମଣ କରୁଛି ତାକୁ ଛାଡ଼ନ୍ତୁ ନାହିଁ, ଇଟାର ପଥର ଜବାବ ଇଟାର ଜବାବ ପଥର ଦିଅନ୍ତୁ, ଏ ପ୍ରକାର ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି। ମୁଁ ତ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି, ଆଜି ଯେଉଁ ମୁସଲମାନ ସଜ୍ଜନ ବନ୍ଧୁମାନେ ଆଜି ଆମକୁ ସ୍ୱାଗତ କରିଛନ୍ତି ମୁଁ ହୃଦୟରୁ ସେମାନଙ୍କୁ ଅଭିନନ୍ଦନ କରୁଛି, କିନ୍ତୁ ଦୁର୍ଭାଗ୍ୟର ସହିତ କହିବା ପାଇଁ ଚାହୁଁଛି ଭାରତ ବର୍ଷରେ ସେମାନଙ୍କର ସଂଖ୍ୟା ବହୁତ କମ୍, ତେଣୁ ସେହି ସଜ୍ଜନ ମୁସଲମାନ ବନ୍ଧୁମାନଙ୍କୁ ମୋର ଆହ୍ୱାନ, ଯେଉଁମାନେ ଅରାଜକ ତତ୍ତ୍ୱ ଏଭଳି ଭିଆଉଛନ୍ତି ସମାଜରେ ସେମାନଙ୍କୁ ଏଭଳି ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ, ଆମେ ଗୋଟେ ଭାଇଚାରାରେ ସମସ୍ତେ ବଞ୍ଚିବା, ଯିଏ ଯେମିତି ଯେଉଁ ଧର୍ମରେ ବି ଥାଆନ୍ତୁ ଆମେ ସମସ୍ତେ ଭାରତୀୟ, ଏଥିପାଇଁ ଗର୍ବ ଅନୁଭବ କରିବା, କିନ୍ତୁ ଭାରତ ବର୍ଷରେ ରହି ଯିଏ ଭାରତରେ ଅରାଜକ ତତ୍ତ୍ୱ ସୃଷ୍ଟି କରିବ ସେହି ସଜ୍ଜନ ମୁସଲମାନ ବନ୍ଧୁମାନଙ୍କୁ ମଧ୍ୟ ମୋର ଆହ୍ୱାନ, ସେମାନେ ଆସନ୍ତୁ ଆମକୁ ସାଥ ଦିଅନ୍ତୁ, ସେ ଅରାଜକ ତତ୍ତ୍ୱର ଆମେ ସମାଜରୁ ବିଲୋପ କରିବା। ବ୍ୟୁରୋ ରିପୋର୍ଟ, ସକାଳ ଖବର।